হ্যালো ডিয়ার স্টুডেন্ট ওয়েলকাম ব্যাক টু মাই চ্যানেল এসএসএস টাডি আজ আমি দ্বিতীয় শ্রেণী হস খেলা বহির পাঠ নম্বর চৌদ করা বিষয়টির না হচ্ছে খরা বর্ষা শীত চলতো স্টার্ট করা খরা বর্ষা শীত পেল দেখ চিত্রটা তুমি ভালসে দেখ কোঁটি রক্তপুর ହେଲା ଗୋଟେ ଗାଁ ବିଷୟରେ କୁହାଯାଇଛି ଗାଁର ନାଁ ମୁକ୍ତାପୁର ସେ ଗାଁରେ ପ୍ରାୟ ଶହେ ଘର ମାନେ ଶହେ ଜଣଙ୍କ ଘର ରହିଛି ସେଇ ମୁକ୍ତାପୁର ଗାଁରେ ଭକ୍ତ ବନ୍ଧୁ ଗାଁର ସବୁଠାରୁ ଧନୀ ବ୍ୟକ୍ତି ତାଙ୍କ ନାତୁଣୀର ନାଁ ହେଉଛି ତୃପ୍ତି ହେଲା ସେ ଗାଁର ସବୁଠାରୁ ଧନୀ ବ୍ୟକ୍ତିଙ୍କ ନାଁ ହେଉଛି ଭକ୍ତବନ୍ଧୁ ଆଉ ତାଙ୍କ ନାତୁଣୀ ନାଁ ହେଉଛି ତୃପ୍ତି ତାହେଲେ ଜେଜେ ଆଉ ନାତୁଣୀ ଭିତରେ କିଛି କଥାବାର୍ତ୍ତା ହେଉଛି ଚାଲନ୍ତୁ ଜାଣିବା କ'ଣ କଥାବାର୍ତ୍ତା ହେଉଛି ତାଙ୍କ ନାତୁଣୀ ଦେଖ କହୁଛି ଜେଜେ ଏତେ ଗରମ କମ ବି ହେଉଛି ହେଲା ଜେଜେ କହିଲେ ଖରାଦିନ ଖରା ହେବନି ତ କ'ଣ ହେବ ତାହେଲେ ଜେଜେ କହିଲେ ଖରାଦିନ ବୋଲି ଗରମ ହେଉଛି ନାତୁଣୀ ପୁଣି ପ୍ରଶ୍ନ ବୁଝାଉଛି ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ ଜେଜେ କହିଲେ ହୁଁ ଖରାଦିନେ ବଡ଼ ଦିନ ହୁଏ সূর্য বড়ি ভোর উদয় হতে ডে অস্ত যাতে খরার যু গছপত্র সব ঝাউলি পড়ে তাহলে না তো কেজে গছপত্র সবু ঝাউলি পড়ুচি দেখি কহিল জেজে কহলে অধিক খরার যোগ নই না শুখি যায় গরম বহে বর্ষা হে না পা গছপত্র সবু ঝাউি যা মাটি শুখি যায় এই সময় জমি হল করা খরা দিনে অধিক খরার যু নাল পোখরী সব শুখি যায় হলে বর্ষা হুয়ে না তেমন মাটি ফাটি আসময় জমি হল করা যায়। নাতুণী যে জেজে খরা দিনে কেউ কেউ ফল সব হুয়ে যে যে খরা দিনে আম্ব পণস সপুরি জামুকোলি সব পাচে ଏଇଗୁଡ଼ିକ ସବୁ ଖରାଦିନିଆ ଫଳ କୋରା କୋରା ସବୁ ମନେ ରଖିବ ଆମ୍ବ ପଣସ ସପୁରି ଜାମୁକୋଳି ଖରାଦିନେ ତାହେଲେ କେଉଁ କେଉଁ ସବୁ ଫୁଲ ଫୁଟେ ଜେଜେ ପୁଣି କହିଲେ ଟଗର ମାଳତୀ ମଲ୍ଲି ଏଇସବୁ ଫୁଲ ଖରାଦିନେ ଫୁଟେ ତାପରେ ପୁଣି ବତାଉଛି ଜେଜେ ପୁଣି କେବେ ବର୍ଷା ହେବ ହେଲା ହେଲେ ବର୍ଷା ଦିନେ ତାହେଲେ କେବେ ଆରମ୍ଭ ହେବ ପୁଣି ଜେଜେ କହିଲେ ରଜପର୍ବ ରଜ ବେଳକୁ ରଜ ପର୍ବ ଏବଂ শীতল ষষ্ঠী বেড়ু বর্ষা হব বর্ষা দিন তোতে কেমি লাগে কহিলু দেখি তৃপ্তি কমিটি লাগে তৃপ্তি কেউ ছি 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 ছ চারিআ কাদু পছপ বেড়ে বেড়ে সপ্তাহ সপ্তাহ ধরিকি বর্ষা হুয়ে ঝড়ি বর্ষা হলে আমি কবর খেড়ি নাহি। নই বড়ি হুয়ে স্কুল কু যা বহুত অসুবিধা হুয়ে কাজ ডঙ্গা ভসা কিন্তু বেশি ভল লাগে নাতী কে ছি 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 মতো ভালো লাগে নি বর্ষা দিন তো জেজে কহলে ক না না সেমি কহ না বর্ষা নহলে মরুডি হব পাড়ি পড়ি গরম কমিযায় বর্ষা হলে ধান বুড়া হে ধান নহলে লোক খাইবে কছপত্র সবু কে বর্ষা দিনে ଭେଣ୍ଡି ଜହ୍ନି ସାରୁ କାଙ୍କଡ଼ ଛଚିନ୍ଦ୍ରା ମିଳେ ସବୁଜ ପନିପରିବା ପାଇଁ ସବୁଜ ପନିପରିବାରେ ମଜା ଅଛି ନା ଶୀତଦିନିଆରେ ଧାନ ଅମଳ ହୁଏ ବସ୍ତା ବସ୍ତା ଧାନ ପାଇଁ ଚାଷୀ ଖୁସି ହୁଅନ୍ତି ହେଲା ତାହେଲେ ବର୍ଷା ହେଲେ ଆହୁରି କ'ଣ ଲାଭ ହେଉଛି ନା ବର୍ଷା ହେବାରୁ ଗରମ କମିଯାଉଛି ବର୍ଷା ନହେବ ଯଦି ତାହେଲେ ମରୁଡ଼ି ପଡ଼ିବ ବର୍ଷା ହେବାରୁ ଆମେ ବିଭିନ୍ନ ପ୍ରକାର ତଟକା ପନିପରିବା ପାଉଛେ ବର୍ଷା ଦିନେ ଆମେ ଯେଉଁ ଧାନ ରହିଥିବା ତା ଶୀତ ଦିନେ ପାଚେ ଆଉ ଶୀତଦିନେ ପାଚିଲାଠୁ ଆମେ ବସ୍ତା ବସ୍ତା ଧାନ ଅମଳ କରୁ ବସ୍ତା ବସ୍ତା ଧାନ ଅମଳ କରିବାରୁ ଚାଷୀ ଭାଇ ଖୁସି ହୁଅନ୍ତି ଜେଜେ ଶୀତରୁ ଆମେ କିପରି ରକ୍ଷା ମିଳିବ ଶୀତ ଦାୟରୁ ଆମେ କିପରି ରକ୍ଷା ପାଇପାରିବା ଜେଜେ କହିଲେ ଅଧିକ ଶୀତ ହେଲେ ହେଲେ ଆମେ କ'ଣ କରିବା ନା ଶୀତ ଦିନେ ଅଧିକ ଥଣ୍ଡା ହୁଏ সেবাই আমি শীত পোশাক পিন্দু মানে যেটর মফলর জ্যাকেট সব পিঁধুচ নানি সেটা হচ্ছে শীত পোশাক নিয়া জলাই তা তাখানে আমি বসু পুঁ তৃপ্তি তা জেজেকু প্রশ্ন কলা জেজে কেবল কোণ আম শীত হুয়ে পশুপক্ষী হল কোণ শীত হুয়ে নাই সে শীতর কিপর রক্ষা পাঁচ জেজে কলে হক্ষী মানুষ তো শীত হুয়ে তেম সে অধিক শীত হোক অঞ্চল କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଉଡ଼ି ଆସନ୍ତି ହେଲା ଯେଉଁଠି କମ୍ ଶୀତ ହୁଏ ସେ ସ୍ଥାନକୁ ପକ୍ଷୀ ମାନେ ଉଡ଼ି ଉଡ଼ି ପଳେଇ ଆସନ୍ତି ତୁମେ ଜାଣିଥିବ ଆମର ଯେଉଁ ଚିଲିକା ଚିଲିକାରେ ଶୀତଦିନେ ବହୁତ ପକ୍ଷୀ ଦେଖାଯାଆନ୍ତି କମ ପାଇଁ ନା ଯେଉଁ ଅଞ୍ଚଳରେ ଅଧିକ ଥଣ୍ଡା ହୁଏ ଆମ ସେଥିପାଇଁ ଚିଲିକାକୁ ସେମାନେ ଉଡ଼ି ଉଡ଼ି ପଳେଇ ଆସନ୍ତି ଆଶା କରୁଛି ତୁମେ ବିଷୟଟି ବୁଝିପାରିଥିବ ଅଭ୍ୟାସ ଏକ ନମ୍ବର ଆସ ପଢ଼ିବା ଏବଂ ଲେଖିବା ଦେଖ ପିଲେ মুক্ত রক্ত ভক্ত শক্তি যুক্ত বিভক্ত বিদ্যুৎ শক্তি সপ্তফ্রেণী এরপি তুমি দেখি দেখি লিখি যাহা লেখা হয়েছে তুমি খালি দেখি দেখি লিখব ডাক্তার যুক্তর हस्ताक्षर वज्र पज्रकाप्त सप्ताह दप्तर तुप्त प्राण हस्ती हस्त धस्ता प्रस्ताव पुस्तक শূন্য হস্ত বিশ্বস্ত আশ্বস্ত পিল দেখি দেখি তুমি মানে খাতার লেখিব। সে কী পর্যাখানে নাম ফল ডাল পাখে ফলর নাম আমি লেখা তাহলে এটি দিয়া হয়েছে কতক ফল এবং না যেটা দেখিল এই আমার পরে কি পরে বিলাতি হল তা অমৃত হন্ডা ଫୁଲକୋବି ବନ୍ଧାକୋବି ବୋଇତାଳୁ କାଙ୍କଡ଼ ମୂଳା ଲଙ୍କା ବାଇଗଣ ଭେଣ୍ଡି ଆଉ କିଏ ହେଉଛି ଆମର ପରିବା କଲରା ସେମିତି ଫଳ କିଏ କିଏ ନା ଫଳ ହେଉଛି ସେଓ ଆମ୍ବ କଦଳୀ ଆଉ କିଏ ଆମର ଫଳ ଆଉ ଗୋଟେ ହେଉଛି ପିଜୁଳି ଆଉ ହେଉଛି ଅଙ୍ଗୁର ଏଇଟା ହେଉଛି ଫଳ ତାହେଲେ ଏଇଠି ମୁଁ ଯେଉଁ ଯେଉଁ ନାଁଟା କହିଲି তোমা মানে এটি লিখব মুই নম্বর পড়া লেখা ও মনে রক্ষা দুই নম্বরটা বি দেখি দেখি লেখি সাধুর লক্ষণ ঈশ্বর ভক্তি দুগ্ধ পান কলে শক্তি যে সাধু তার লক্ষণ হচ্ছে ঈশ্বর ভক্তি শক্তি বড় তিন নম্বর তলে দিয়ে অক্ষরু নিয়ে শব্দ গড়ি বা ও বাক্সে লেখা চল এইটা আমার হব হৈপাৰিব ৰতৰটো লেখা যায় মস্তক মস্তক আইপাৰিব গুপ্ত হ'ল মুক্তি হ'ল পুস্তক পুস্তক গোটেই হৈ পাৰিব পুস্তমতি কণ হৈ পাৰিব পুতক পৰে এই তুমি লেখি পাৰিব চপ্তম হ'লম গোটেই লিখি পাৰিব আও কণ লিখি পাৰিব ন গুপ্ত বি লিখি পাৰিব এইপৰি তুম মানে অনেক গুড়ি শব্দ ৰচনা কৰি পাৰিব চাৰি নম্বৰ অসজড শব্দ কু ঠিক কৰি লেখ মানে অসজড শব্দক আমি সজাড়িকি লিখিবা ডা ৰ কণ হ'ব ন

ଫୁଟେ ନା ଟଗର ମଲ୍ଲି ବର୍ଷା ଋତୁରେ କ'ଣ କ'ଣ ଫୁଲ ଫୁଟେ ନା ବର୍ଷା ଋତୁରେ ଆମର ହେଉଛି ମନ୍ଦାର କଦମ୍ବ ଶୀତ ଋତୁରେ କ'ଣ କ'ଣ ଫୁଲ ଫୁଟେ ନା ଗେଣ୍ଡୁ ହେଲା ଗେଣ୍ଡୁ ଆଉ ତାପରେ ଫଳ ଖରାଦିନେ କ'ଣ କ'ଣ ଫଳ ନା ଆମ୍ବ ପଣସ ସପୁରୀ ବର୍ଷା ଦିନେ କି ଫଳ ନା କମଳା ପିଜୁଳି ହେଲା ଶୀତଦିନେ କ'ଣ ଫଳେ ନା ଡାଳିମ୍ବ ହେଲା ପିଜୁଳି ବି ଫଳେ ହେଲା ଡାଳିମ୍ବ ପିଜୁଳି ଆଉ ପରିବା କ'ଣ କ'ଣ ପରିବା ହୁଏ ଖରାଦିନେ ଖରାଦିନେ ଆମର ପରିବା ହୁଏ ଶାଗ ହେଲା ଟମାଟୋ ହେଲା ଶାଗ ଟମାଟୋ ଆଉ ବର୍ଷା ଋତୁରେ କ'ଣ କ'ଣ ପନିପରିବା জহ্নি ভে হল শীত দিনে ফুলকোবী বন্ধাকোবি মূলা গাজর অনেকগুড়িয়ে পনিপরবা হুয়ে তুমি চাইলেও আহরে অনেক লেখিপার মু গোটে দুইটা তোমাকে কিন্তু ছ নম্বর আলোচনা করে লেখা ক। কেউ ঋতুে গছলতা ঝাউি যায়। না গ্রীষ্ম ঋতুে খা যায় খ। খেউ ঋতুে নইরে বড়ি আসে ବର୍ଷା ଋତୁରେ ନଈରେ ବଢ଼ି ଆସେ ଗ କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୁଏ ନଈ ବଡ଼ି ଆସିଲେ କ'ଣ କ'ଣ ଅସୁବିଧା ହୁଏ ନା ନଈ ବଡ଼ି ଆସିଲେ ଘର ଦ୍ୱାର ଫସଲ ଇତ୍ୟାଦି ଧୋଇ ହୋଇଯାଏ ହେଲା ଅନେକ ଧନଜୀବନ ହାନି କରେ আমি মুখ্যত কতোটি ঋতু অনুভব করু কণ কণ আমি মুখ্যত তিনটি ঋতু অনুভব করু তাহি খরা বর্ষা এবং শীত ছো ঋতু বেশি পর্যা মিলে বর্ষা ঋতুে বেশি পর্যা মিলে ছো ঋতু আনস পাচে গ্রীষ্ম ঋতুের আব্ব এবং পণস পাচে ଋତୁ ସହ ସମ୍ପର୍କ ଥିବା କାମକୁ ଯୋଡ଼ିବା ଯେମିତି ବର୍ଷା ଦିନେ ବର୍ଷା ଦିନେ କଣ ହୁଏ ନା ଧାନ ଉଠି ବିଲ ସବୁଜ ଦିଶେ ମୟୂର ଆନନ୍ଦରେ ନାଚେ ଗ୍ରୀଷ୍ମ ଋତୁରେ କଣ ହୁଏ ନା ଧାନ ବୁଣିବା ପାଇଁ ଭୂମି ହଳ କରାଯାଏ ପଶୁପକ୍ଷୀମାନେ ଅଧିକ କଷ୍ଟ ପାଆନ୍ତି ଶୀତ ଋତୁରେ ଧାନ ଅମଳ ହୁଏ ବେଙ୍ଗ ମାଟି ତଳେ ଲୁଚି ରହେ ଏହିପରି ତୁମେମାନେ ଟାଣିବ ଖାଲି ଘର ପୂରଣ କର କ ନଈ ପୋଖରୀ ଡ୍ୟାସ୍ ଋତୁରେ ଶୁଖିଯାଏ ନଈପୋଖରୀ କେଉଁ ଋତୁରେ ଶୁଖିଯାଏ ନା ନଈ ପୋଖରୀ ଗ୍ରୀଷ୍ମ ଋତୁରେ ଶୁଖିଯାଏ ଖ ନଈ ପୋଖରୀ ଡ୍ୟାସ୍ ଋତୁରେ ପାଣି ଗୋଳିଆ ଦେଖାଯାଏ ନଈ ପୋଖରୀ ପାଣି ବର୍ଷା ଋତୁରେ ଗୋଳିଆ ଦେଖାଯାଏ କ ପକ୍ଷୀମାନେ ଡ୍ୟାସ୍ ଋତୁରେ ଅଧିକ ଶୀତ ଯୋଗୁଁ ଶୀତ ହେଉଥିବା ସ୍ଥାନରୁ ଅଳ୍ପ ଶୀତ ହେଉଥିବା ସ୍ଥାନକୁ ଉଡ଼ି ଆସନ୍ତି କେଉଁ ଋତୁରେ ନା ଶୀତ ଋତୁରେ ଘ ଲୋକମାନେ ଡ୍ୟାସ୍ ଋତୁରେ ବଣଭୋଜି କରିବାକୁ ଆଗ୍ରହୀ ହୁଅନ୍ତି ଲୋକମାନେ ଶୀତ ଋତୁରେ ବଣଭୋଜି କରିବା ପାଇଁ ଆଗ୍ରହୀ ହୁଅନ୍ତି ନଅ ନମ୍ବର କ ଆଲୋଚନା କରି ଲେଖ ତୁମ ଗାଁ ଓ ଅଞ୍ଚଳରେ ଲୋକମାନେ କେଉଁ ଋତୁରେ କେଉଁ କେଉଁ ପରିବା ଚାଷ କରନ୍ତି ତୁମେ ପଚାରିକି ବୁଝ তালে আমি খরা দিনে খরাটিয়া চাস কন করা যায় না খারা খরাটিয়া চাষ বিধি করা যায় ছোট ছোট সব ধান যায়। খরা দিনে বাইগণ বি চাষ করা যায় বর্ষা দিনে আমার চাষ করা যায় ধান মুগ বিহি ইত্যাদি দিনে চাষ করা গহম হল বিভিন্ন প্রকার পনিপরিবা যেপরি আলু বাইগণ ବିଲାତି ଭେଣ୍ଡି ଜହ୍ନି କଲରା ଇତ୍ୟାଦି ଚାଷ କରାଯାଏ ଫ ନମ୍ବର ତୁମ ଗାଁ ଅଞ୍ଚଳରେ ଲୋକମାନେ କେଉଁ ସମୟରେ ଧାନ ବୁଣନ୍ତି ଓ ଧାନ ଅମଳ କରନ୍ତି ପଚାରି ବୁଝିଲେଖ ତାହେଲେ କେଉଁ ଋତୁରେ ଆମେ ଧାନ ଅମଳ କରାଯାଏ ଆଉ କେଉଁ ଋତୁରେ ବୁଣାଯାଏ ନା ଧାନ ବୁଣାଯାଏ ଆମର ଖରାଟିଆ ଚାଷ କରି ଧାନ ବୁଣାଯାଏ ବର୍ଷା ଋତୁର ଆରମ୍ଭରେ ଖରା ଋତୁର ଶେଷରେ ଧାନ ବୁଣାଯାଏ ଏବଂ ଶୀତ ଋତୁରେ ଧାନ କାଟି ଅମଳ କରାଯାଏ ଦଶ ନମ୍ବର ତୁମ ବଗିଚାରେ କେଉଁ ଋତୁରେ କେଉଁ ଫୁଲ ଫୁଟୁଛି ଲକ୍ଷ୍ୟ କର ଓ ଲେଖ ଋତୁର ନାମ ଫୁଲୁ ଫୁଟୁଥିବା ଫୁଲର ନାମ ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫୁଲ ଫୁଟେ ନା ମଲ୍ଲି ଟଗର ମାଳତୀ ଆଉ ଚମ୍ପା ଫୁଲ ଫୁଟେ ବର୍ଷା ଋତୁରେ କନିଆର ମନ୍ଦାର ହରଗରିଆ ଇତ୍ୟାଦି ଫୁଲ ଫୁଟେ ଶୀତ ଦୁନିଆରେ ଚୌବର୍କ ଗେଣ୍ଡୁ ଗୋଲାପ ଇତ୍ୟାଦି ଫୁଲ ଫୁଟେ ଏପରି ଆହୁରି ଅନେକ ଫୁଲର ନାମ ତୁମେ ଲେଖିପାରିବ ଜ୍ଞାନ ନମ୍ବର ଦେଇଛି କ'ଣ ଆସ ଆମେ ଗାଇବା ଓଡ଼ିଆ ମାସ ଏବଂ ଋତୁର ନାମ ଗୀତ ମାଧ୍ୟମରେ ଓଡ଼ିଆ ବାରମାସ ଏବଂ ଋତୁର ନାମ ଆମେ ମନେ ରଖିବା ଚାଲ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ ବର୍ଷାରେ ଆଷାଢ଼ ଶ୍ରାବଣ ମେଘବରସେ ଘନ ଘନ ଭାଦ୍ରବ ଆଶୂନ୍ୟ ଶରତରେ ନିର୍ମଳ ଶୋଭା ଜଗତରେ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ୋଇ ଶିଶିର ଶୀତରେ ପୋଷ ମାଘ ମାସ ଦେହରେ ରଖ ଶୀତ ବାସ ଫାଲଗୁନ ଚୈତ୍ର ବସନ୍ତ ରେ ମୃଦୁମଳୟ ମନହରେ ବାର ମାସର କଥା ଏଇ ହେବାଳକେ ମନ ଦେଇ ଏ ଗୀତଟିକୁ ଲେଖିଛନ୍ତି ମଧୁସୂଦନ ରାଓ ହେଲା ପିଲେ ଗୀତଟିକୁ ପଢ଼ିବ ଏବଂ ଗୁଡ଼ିକ ଲେଖିବା ଓଡ଼ିଆ ମାସ ଗୁଡ଼ିକ କ'ଣ କ'ଣ ନା ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶୁନ୍ୟ କାର୍ତ୍ତିକ ମାର୍ଗଶିର ପୋଷ ମାଘ ଫାଲଗୁନ ଚୈତ୍ର ଋତୁ ଗୁଡ଼ିକ ହେଲା ଗ୍ରୀଷ୍ମ ବର୍ଷା ଗ୍ରୀଷ୍ମ ବର୍ଷା ସତ ହେମତ ଶୀତ ବସନ୍ତ ବାର ନମ୍ବର ଆସ ପଢ଼ିବା ଏବଂ ଲେଖିବା ଯେଉଁଗୁଡ଼ିକ ଲେଖା ହେଇଛି ଆମେ ଦେଖି ଦେଖି ଲେଖିବା ଏବଂ ପଢ଼ିବା ଉଚ୍ଚ ଉଚ୍ଚାରଣ ଗୁଚ୍ଛ ତୁଚ୍ଛ ଉଚ୍ଚାଟ ଉଚ୍ଚାସନ ସ୍ୱଚ୍ଛ କଚ୍ଛପ ଆଚ୍ଛାଦନ ବିଚ୍ଛେଦ ଉଚ୍ଛନ୍ନ ବିଚ୍ଛିନ୍ନ ସେହିପରି ବିଜ୍ଞ ଅବଜ୍ଞା ଯଜ୍ଞ ଜ୍ଞାନ ବିଜ୍ଞାନ ବିଜ୍ଞପ୍ତି এইপৰি ভাৱে পঢ়িব লেখিব তেৰ নম্বৰ তুমাক ভাল লাগু ৰঙৰে ফুলকু ৰং দিয় যোন ৰংটাই তুমাক ভাল লাগুচি সেই ৰঙৰে ফুলকু তুমি ৰং দবোৰ তুমি ৰং দব হ'লে ৰং কৰিমেণ্ট কৰি সৰি যায় আশা কৰোঁ আপোনাক নিশ্চিত ভাৱে ভাল লাগি থু মই ভিডিঅ'কু লাইকসক্ৰাইব কৰিব ভুলিব নাই অঁ পাখেৰে থকা বেল আইকন কোনো প্ৰেছ কৰি দিয়া शेष पर्यन्त देखिथ्यारु थ्याङ्क यू